ସୁନ୍ଦରଗଡ଼ ଠାରେ ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ଜିଲ୍ଲାପାଳ ଓ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସମ୍ପାଦକ ଯୋଗେଶ ସିଂ ମଧ୍ୟରେ ପାଟିତୁଣ୍ଡ ଓ ହତ୍ୟାଧମକ ମିଳିଥିବା ସୂଚନା ମିଳିଛି। ହକି ଟ୍ରଫି ସହିତ ଫଟୋ ଉତ୍ତୋଳନ ବେଳେ ଜିଲ୍ଲାପାଳ ତାଙ୍କୁ ଟାଣି ଆଣିଥିବାରୁ ଏହି ଗଣ୍ଡଗୋଳ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଫୁଲ୍ଲ ମାଝୀଙ୍କ କହିବା ଅନୁସାରେ ଏହା ଏକ ଶିକ୍ଷିତ ବ୍ୟକ୍ତିଙ୍କ ଠାରୁ ଏଭଳି ବ୍ୟବହାର ଠିକ୍ ନୁହେଁ ବୋଲି କହିଛନ୍ତି। ସେଠାରେ ଥିବା କର୍ମୀମାନେ ମଧ୍ୟ ଏହି ଘଟଣାକୁ ଲଜ୍ଜାଜନକ ବୋଲି ମନ୍ତବ୍ୟ ଦେଇଛନ୍ତି। ସୁନ୍ଦରଗଡ଼ରୁ ସନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।